ଏଟା ହେଲା ବେଲା। ବେଲାକୁ ଓଡ଼ିଆରେ କୁହନ୍ତି ଗିଲାସି। ଆମ୍ବକୁ କାଟିକି ବେଲାରେ ରଖିବି। ତାକୁ ହୋମୁଣ୍ଡା ଭାଷାରେ ଉଲିଙ୍ଗ କେତେ ବିଲାରିଂ ରିକେୟା। ଆମ୍ବ ଏତେ ସୁନ୍ଦର ବାସ୍ନା ହେଉଛି। ତାକୁ ହୋମୁଣ୍ଡା ଭାଷାରେ ଉଲି ଇମିନବାଣିଏ ସୁଅନ୍ତାନା। ଆମ୍ବକୁ ଛାଞ୍ଚିବା ଛୁରୀରେ। ହୋମୁଣ୍ଡା ଭାଷାରେ କୁହନ୍ତି ଉଲିବୁ ଲାୟାରିଆ ଛୁରୀଟେ। ଆମ୍ବ ଚୋପା। ତାକୁ ହୋ ଭାଷାରେ କୁହନ୍ତି ଉଲି ଚୋକାଆ। ଏଇଟା ଆମ୍ବ ପଚି ଯାଇଛି। ହୋ ଭାଷାରେ ଉଲି ସୋୟାକାନା। ଆମ୍ବ କାଟି ସାରିଲି। ତାକୁ ହୋ ଭାଷାରେ କୁହନ୍ତି ଉଲିଙ୍ଗ ଶିକାକିଡା। ଏବେ ଆମ୍ବରେ ଲୁଣ ଆଉ ଲଙ୍କା ପକେଇବା। ତାକୁ ହୋ ଭାଷାରେ କୁହନ୍ତି ନାଆ ଉଲିରେ ବୁଲୁଂ ଅଣ୍ଡ ମାର୍ଚିବୁ ହେରିଆ। ପକେଇ ସାରିଲା ପରେ ଖାଇବା। ପକାଓକେ ଚାନାବୁ ଜମିଆ। ଆଜି ପାଇଁ ଏତିକି ଥାଉ। ତିସିଂ ଲାଗି ନିମିଏଙ୍ଗେ ତାୟୁକେ।